ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଓଡ଼ିଆ ଲେଖକ ଅଖିଳ ନାୟକଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଅଖିଳ ନାୟକଙ୍କ ଜନ୍ମ 13 ମାର୍ଚ୍ଚ 1970ରେ ରଇନଗୁଡ଼ା, ଧର୍ମଗଡ଼, କଳାହାଣ୍ଡିଠାରେ ହୋଇଥିଲା। ତାଙ୍କର ମୃତ୍ୟୁ 14 ନଭେମ୍ବର 2021ରେ ହୋଇଥିଲା। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ହୋଇଥିଲା। ତାଙ୍କର ବୃତ୍ତି ଥିଲା ଅଧ୍ୟାପକ, ଜାତୀୟତା ଥିଲା ଭାରତୀୟ, ନାଗରିକତା ଥିଲେ ଭାରତୀୟ। ପୁରସ୍କାର ପାଇଥିଲେ ବସନ୍ତ ମୁଦୁଲି ପୁରସ୍କାର। ତାଙ୍କର ଜୀବନ ସାଥୀ ଥିଲେ ଏଲିଜବେଥ। ତାଙ୍କର ସନ୍ତାନଙ୍କ ନାମ ଥିଲା ବିଭୋର। ତାଙ୍କର ବାପାଙ୍କ ନାମ ଥିଲା ଦୈତାରୀ ନାୟକ ଓ ତାଙ୍କ ମାତାଙ୍କ ନାମ ଥିଲା ବସୁମତୀ ନାୟକ। ସେ ଜଣେ ଓଡ଼ିଆ ସାହିତ୍ୟିକ ଥିଲେ। ସେ କବିତା, ଉପନ୍ୟାସ ଓ ଅନୁବାଦ ସାହିତ୍ୟ ଆଦି ଲେଖୁଥିଲେ। ସାହିତ୍ୟ ସର୍ଜନା ପାଇଁ ସେ ବସନ୍ତ ମୁଦୁଲି ପୁରସ୍କାର ଆଦି ଅନେକ ସାହିତ୍ୟ ପୁରସ୍କାର ଲାଭ କରିଥିଲେ। ତାଙ୍କ ଉପନ୍ୟାସ ଭେଦକୁ ପ୍ରଥମ ଓଡ଼ିଆ ଦଳିତ ଉପନ୍ୟାସ ଭାବରେ ଗଣନା କରାଯାଏ। ତାଙ୍କର ବ୍ୟକ୍ତିଗତ ଜୀବନ। ଅଖିଳ 1970 ମସିହାରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ରଇନଗୁଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପିତା ଦୈତାରୀ ନାୟକ ଓ ମା ବସୁମତୀ ନାୟକଙ୍କ ବଡ଼ ପୁଅ। ସେ ଭବାନୀପାଟଣା ସରକାରୀ ମହାବିଦ୍ୟାଳୟରୁ ଯୁକ୍ତ 2, ଜୟପୁର ବିକ୍ରମ ଦେବ କଲେଜରୁ ଯୁକ୍ତ 3 ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ସେ ଓଡ଼ିଆ ଭାଷା ସାହିତ୍ୟରେ PhD degree ମଧ୍ୟ ହାସଲ କରିଥିଲେ। 1999 ମସିହାରେ ଭବାନୀପାଟଣା ସରକାରୀ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ଭବାନୀପାଟଣା ସରକାରୀ ମହିଳା ମହାବିଦ୍ୟାଳୟରେ କିଛି ଦିନ ଚାକିରି କରିବା ପରେ ପୁଣି ସରକାରୀ ମହାବିଦ୍ୟାଳୟକୁ ଫେରିଥିଲେ। ଭବାନୀପାଟଣା ସରକାରୀ ମହାବିଦ୍ୟାଳୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ଅଖିଳ ଏହି ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଭାବରେ ଅବସ୍ଥାପିତ ହୋଇଥିଲେ। ସେ ଏଲିଜବେଥଙ୍କୁ ବିବାହ କରିଥିଲେ ଓ ତାଙ୍କର ବିଭୋର ନାମରେ ଗୋଟିଏ ପୁଅ ଅଛି। ତାଙ୍କ ଭାଇ ଡମ୍ବରୁଧର ନାୟକ ଜଣେ ସାମ୍ବାଦିକ। ତାଙ୍କର ସାହିତ୍ୟ ସର୍ଜନାକୁ ବିଚାର କରିବା। ଭବାନୀପାଟଣାରେ +2 ପଢ଼ୁଥିବା ସମୟରେ ଅଖିଳ ମାଙ୍ଗଳିକ ନାମରେ ଏକ ପତ୍ରିକା ସମ୍ପାଦନ କରୁଥିଲେ। ସାହିତ୍ୟ ପତ୍ରିକା ଡେନା ପ୍ରକାଶନାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। କବିତାରେ କଥିତ ଶୈଳୀର ପ୍ରୟୋଗ କରି ସେ ଓଡ଼ିଶାରେ ଏକ ନୂତନ ଧାରା ଆରମ୍ଭ କରିଥିଲେ। ତାଙ୍କର ଉପନ୍ୟାସ ଭେଦକୁ ରାଜକୁମାର ଇଂରାଜୀ ଭାଷାକୁ ଅନୁବାଦ କରିଥିଲେ। ଏହି ଅନୁବାଦିତ ପୁସ୍ତକ ଅକ୍ସଫୋର୍ଡ଼ ପ୍ରକାଶନ ଦ୍ୱାରା ପ୍ରକାଶିତ ହୋଇ ଏକ ବେଷ୍ଟ ସେଲର ବହି ଭାବରେ ପରିଗଣିତ ହୋଇଥିଲା। ଏହି ପୁସ୍ତକ ମାଲାୟାଲମ ଭାଷାକୁ ମଧ୍ୟ ଅନୁବାଦିତ ହୋଇଥିଲା। ତାଙ୍କର ରଚନାବଳୀ କବିତା ମଧ୍ୟରେ ଗାଧୁଆ ବେଳ, ଗୁଲିଖଟି, ଧୋବ ଫରଫର, ଧିକ୍, କ୍ଷେତ ପୁରାଣ। ତାଙ୍କର ଉପନ୍ୟାସ ହେଲା ଭେଦ ଓ ଅବିଜା। ଅନୁବାଦ ହେଲା ସାତ ରାତି, ଯାହାକି ଗଳ୍ପ। ସମ୍ମାନ ପୁରସ୍କାର ମଧ୍ୟରେ ବସନ୍ତ ମୁଦୁଲି ପୁରସ୍କାର, ଯାହାକି 1996ରେ ପାଇଥିଲେ। ଡକ୍ଟର ଭୁବନେଶ୍ୱର ବେହେରା ପୁରସ୍କାର ଓ ଯୁବ ପୁରସ୍କାର ପାଇଥିଲେ। ଆଜି ପାଇଁ ଏତିକି। ନମସ୍କାର।